ପାଖେଇ ଆସୁଛି ବାଗଦେବୀ ସରସ୍ୱତୀଙ୍କ ପୂଜା। ମୂର୍ତ୍ତି ନିର୍ମାଣରେ ନିମଗ୍ନ କାରିଗର ଜ୍ଞାନ ବୁଦ୍ଧି ବିବେକ ବିଦ୍ୟାର ଉତ୍ସ ବା ପ୍ରକାଶ ରୂପର ଅଧିଷ୍ଠାତ୍ରୀ ଦେବୀ ମା ହଂସବାହିନୀ। ଦେବୀ ସରସ୍ୱତୀଙ୍କ ଆବାହନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କିପରି ସୁନ୍ଦର ଓ ମନଲାଖି ମୂର୍ତ୍ତି ହେବ ସେଥିପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି କାରିଗର। ଏ ଭିତରେ ମାଙ୍କ ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗଭଳି ଅର୍ଡର ଆସୁନି କି ସେଭଳି ରୋଜଗାର ମଧ୍ୟ ହେଉନି ମୂର୍ତ୍ତି କାରିଗରଙ୍କର। କରୋନା ମାଡ଼ରେ ଜର୍ଜରିତ ମୂର୍ତ୍ତି ବଜାର ପ୍ରତିବର୍ଷ ଭଳି ରହିଛି ଉତ୍ସବ, କିନ୍ତୁ ନାହିଁ ସେ ଉତ୍ସାହ, କାହିଁକି ନା ଏଥର ବି କରୋନା କଟକଣା ମଧ୍ୟରେ ପାଳନ କରାଯିବ ମା ସରସ୍ୱତୀଙ୍କ ପୂଜା। ମୂର୍ତ୍ତି ବର୍ତ୍ତମାନ ସୁଦ୍ଧା ଯୋଡ଼ିଏ ମୂର୍ତ୍ତି ଅର୍ଡର ଆସିଛି, କୋଭିଡ ସମସ୍ତେ ମୂର୍ତ୍ତିର ଡିମାଣ୍ଡ ନାହିଁ, ପୂଜା ବି ସେତେ ହେଇପାରୁନି, ଆମେ ଖାଲି ବାଧ୍ୟ ବାଧ୍ୟ କରୁଛୁ କାହିଁକି, ଯେହେତୁ ଆମର ଅଭ୍ୟାସ ଅଛି, ନକଲେ ଆମ ହାତ ଖରାପ ହେଇଯିବ, ତେଣୁ ବାଧ୍ୟ ବାଧ୍ୟ କରୁଛୁ। ଆଜିକି ଧରନ୍ତୁ ଯେତେବେଳେ କୋଭିଡ ନଥିଲା ତା ପୂର୍ବରୁ ସବୁ ବହୁତ ଭଲ ଭଲ ମୂର୍ତ୍ତି, ବଡ଼ ବଡ଼ ମୂର୍ତ୍ତି ଆସୁଥିଲା, ଭଲ ଡିଜାଇନ୍ ମୂର୍ତ୍ତି ଆସୁଥିଲା, ଏମିତିକି ମୁଁ ବାଣୀଘାଟରୁ ଧରିକି ଓମେନ୍ସ କଲେଜ ସେମାନେ ସମସ୍ତଙ୍କୁ ସପ୍ଲାଏ କରୁଥିଲି। ବର୍ତ୍ତମାନ ସେଗୁଡ଼ା ଆଉ ସପ୍ଲାଏ ନାହିଁ, ଗୋଟିଏ ଯୋଡ଼ିଏ ମୂର୍ତ୍ତି ଅର୍ଡ଼ର ଆସୁଛି, କ'ଣ ମନେ ଲାଗିବ ମୂର୍ତ୍ତି କରିବାକୁ। ଅର୍ଡ଼ର ଆଜ୍ଞା 10ଟା ମୂର୍ତ୍ତି ଅର୍ଡ଼ର ହୋଇଥିଲା, ବର୍ତ୍ତମାନ ମୁଁ ଫେରାଇଦେଲି, ଏ ଲକଡାଉନରେ ବେପାର ହେବ ନ ବୋଲି ଫେରାଇଦେଲି। ବର୍ତ୍ତମାନ ବି 6ଟି ମୂର୍ତ୍ତି ରଖିଛି, 6ଟି ମୂର୍ତ୍ତି ଯାକ ମୋର ସବୁତକ ବିକ୍ରି ହୋଇଯାଇଛି, ଆଉ ଏହାକୁ କାମ କରିକି ମୁଁ କମ୍ପ୍ଲିଟ୍ କରିକି ଆପଣଙ୍କୁ ଆଉ 3 ଦିନ ଭିତରେ ମୁଁ ଦେବି। ନା ସେସବୁ ନାହିଁ, ସେସବୁ ନାହିଁ, ଏଇ ବର୍ତ୍ତମାନ ପାଇଁ ଆମେ ଏଇ ସରକାରକୁ ଡରିକିରି ଏଇ କାମ କମ୍ କରୁଛୁ। ସ୍କୁଲ କଲେଜରେ ମାଙ୍କ ଆରାଧନା ପାଇଁ ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିଛି। ଏବେ ଶିକ୍ଷାନୁଷ୍ଠାନ ବନ୍ଦ ଥିଲେ ବି କେବଳ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜା ହୋଇପାରିବ। ସୀମିତ ସଂଖ୍ୟକ ପିଲାଙ୍କୁ ନେଇ ସରସ୍ୱତୀ ପୂଜା ଆୟୋଜନ ହେବ, ହେଲେ ସର୍ବସାଧାରଣ ସ୍ଥାନରେ ସରସ୍ୱତୀ ପୂଜା ହୋଇପାରିବନି। ଶ୍ରଦ୍ଧାଳୁମାନେ ନିଜ ଘରେ ପୂଜା କରିବାକୁ କୁହାଯାଇଛି, କିନ୍ତୁ ପୂଜା ମଣ୍ଡପରେ ମା ବାଗଦେବୀଙ୍କ ପୂଜା ପାଇଁ ଅନୁମତି ମିଳିନଥିବାରୁ ଚଳିତ ବର୍ଷ ବି ବାଗଦେବୀଙ୍କ ପୂଜା ମଧ୍ୟ ଫିକା ପଡ଼ିପାରେ। ବଡ଼ ମୂର୍ତ୍ତି ପରିବର୍ତ୍ତେ ଚାଲିଛି ଛାଞ୍ଚରି ମୂର୍ତ୍ତି ତିଆରି। ଏବେ ମୂର୍ତ୍ତି ନିର୍ମାଣରେ ମାଟି ଲେପ ସରିଯାଇଥିବା ବେଳେ ଏବେ କେବଳ ରଙ୍ଗ କାମ ବାକି ରହିଛି, ସେଥିପାଇଁ ଚୂନ ଦେବା କାମ ବାକି ରହିଛି। ଖୁବ୍ ଶୀଘ୍ର ମୂର୍ତ୍ତି କାମ ଗଢ଼ିବା କେତେବେଳେ ଶେଷ ହୋଇ ବିକ୍ରି କରାଯିବ ବୋଲି କହିଛନ୍ତି ମୂର୍ତ୍ତି କାରିଗର। ଆଜ୍ଞା ଏଥର ତ ମାନେ କିଛି କାମ ଫାମ ନାହିଁ, 2-3 ଘଣ୍ଟା ମୂର୍ତ୍ତି କରୁଛି, ଆଉ ସବୁ ବର୍ଷ କରେ 10-15ଟା ନାହିଁ କରେ, ଆଉ ଏ ବର୍ଷ ଯଦି କାମ ଟିକେ ମାସେ ଖଣ୍ଡେ ଆଗରୁ ହେଲା ବେଳକୁ ଗୋଟେ କ'ଣ କି ରୋଗ ଗୋଟେ ଆସିଲା ଯେ ଏ ସରକାର ବନ୍ଦ କଲେ ସବୁ। ଏବେ 1 ତାରିଖଠୁ ପୂଜାପୂଜି ହେବାର ସରକାର ପରମିଶନ ଦେଇଛନ୍ତି, ପଇସା ଖଟେଇଲେ 2 ପଇସା ମିଳିବ, ଆଉ ମୂର୍ତ୍ତିକି ଯଦି ଗରାଙ୍କୁ ଅନେଇବୁ ଆଡ଼ଭାନ୍ସ ହେଲେ ଆମେ କାମ କରିବୁ, ସେମିତି କିଛି କାମ କରିପାରିବୁନି। ଚଳିତ ବର୍ଷ ମଧ୍ୟ ନିରଡ଼ମ୍ବର ଭାବରେ ହେବ ମା ସରସ୍ୱତୀଙ୍କ ପୂଜା। ଭୁବନେଶ୍ୱର କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।